ସାଙ୍ଗ ମାନେ ଆଜି ଆମେ ଦୁସିଙ୍ଗା କାନାଲ ଏତେ ଶୀଘ୍ର ମାଲ ଦେବୁ ବୋଲି ଭାବିନଥିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଧାମରାର କାମ ସାରି ବର୍ତ୍ତମାନ ବାହାରିବୁ କାନାଳି ଏବଂ ଦୁସିଙ୍ଗାକୁ। ଦେଖନ୍ତୁ ଆଗକୁ ଆମେ ଧୀରେ ଧୀରେ ବଢ଼ି ଚାଲିଛୁ। ଦେଖନ୍ତୁ ଆଗକୁ ବଢ଼ି ଚାଲିଛୁ। ଆମର କାନାଳି ଆଡ଼କୁ ଖୋଳାନାଳିରେ ଦୁଇଟା ଦୋକାନ ଅଛି। ଦେଖନ୍ତୁ ପ୍ରଥମ ଦୋକାନରେ ଆସିକି ପହଞ୍ଚିଗଲୁ। ତାଙ୍କ ଜିନିଷ ଦେଇଦେଲୁ। ଧୀରେ ଧୀରେ ତା ଜିନିଷ ମେଳେଇ ମାଳେଇ ଦେଇ ପୁଣି ଆଗକୁ ବଢ଼ି ଚାଲିଛୁ। ଆଉ ଗୋଟେ ଦୋକାନରେ ଦେଖନ୍ତୁ ଖୋଳାନାଳିର ଆଉ ଗୋଟେ ଦୋକାନରେ ଜିନିଷ ଦେଲୁ। ତାଙ୍କ ଜିନିଷ ତାଙ୍କ ଦୋକାନ ପାଖରେ ପହଞ୍ଚିଗଲୁ। ତାଙ୍କ ଜିନିଷ ଦେଇକି ମେଳେଇ ଦେଇ ପୁଣି ଆଗକୁ ବଢ଼ି ଚାଲିବୁ। ଦେଖନ୍ତୁ ଆମେ ଆସିକି ପହଞ୍ଚିଗଲୁ କାନାଳି ପାଖରେ। ଆଜି ଦେଖନ୍ତୁ ବୋଟ୍ ନାହିଁ, ଅଳ୍ପ ବୋଟ୍ ଅଛି। କିଛି ଭଲ ଭଲ ସଟ୍ ନେଇ ପୁଣି ମୁଁ ଗାଡ଼ି ପାଖକୁ ଆସିଗଲି। ଜଣେ ଭାଇ ଆସିକି କାନାଳିର ଜଣେ ଭାଇ ଆସିକି ପହଞ୍ଚେଇଥିଲେ। ତାଙ୍କ ଜିନିଷ ପତ୍ର ଦେଇଥିଲି। ଦେଇ ତାଙ୍କ ଜିନିଷ ମେଳେଇ ଦେଇ ପୁଣି ଆଗକୁ ବଢ଼ି ଚାଲିଲୁ। ବର୍ତ୍ତମାନ ଦୁସିଙ୍ଗା ଅଭିମୁଖେ ଚାଲିଛୁ। ଆମେ କାନାଳ କାମ ସାରି ବର୍ତ୍ତମାନ ଦୁସିଙ୍ଗାକୁ ବାହାରିଲୁ। ଦୁସିଙ୍ଗା ଧୀରେ ଧୀରେ ଆଗକୁ ବଢ଼ି ଚାଲିଛୁ। ଦେଖନ୍ତୁ ଦୁସିଙ୍ଗାରେ ବର୍ତ୍ତମାନ ଭିତରକୁ ପଶିଲୁ। ଦୁସିଙ୍ଗାରେ ଚାଲିଛୁ, ଆଗକୁ ବଢ଼ି ଚାଲିଛୁ ଧୀରେ ଧୀରେ। ପତ୍ର ଦୋକାନରେ ପହଞ୍ଚିଲୁ। ତାଙ୍କ ଜିନିଷ ପତ୍ର ଦେଇକି ମେଳେଇ ଦେଲୁ। ମେଳେଇ ଦେଇ ପୁଣି ଆଗକୁ ବର୍ତ୍ତମାନ ବଢ଼ି ଚାଲିବୁ। ତାଙ୍କ ଆଗକୁ ବର୍ତ୍ତମାନ ବଢ଼ି ଚାଲିବୁ। ଜିନିଷ ପତ୍ର ଦେଇଦେଲୁ। ପୁଣି ବର୍ତ୍ତମାନ ଆଗକୁ ବଢ଼ି ଚାଲିବୁ। ସିଙ୍ଗାର ଆଉ ଗୋଟେ ଦୋକାନକୁ ବର୍ତ୍ତମାନ ବାହାରିଲୁ। ତାଙ୍କ ଦୋକାନରେ ଜିନିଷ ବର୍ତ୍ତମାନ ଜିନିଷ ଦିଆହେଲା। ତାଙ୍କ ଦୋକାନରେ ଜିନିଷ ବର୍ତ୍ତମାନ ମେଳେଇ ଦେଲୁ। ତାଙ୍କର ବହୁତ ଗୁଡ଼ିଏ ମାଲ ଥିଲା। ତାଙ୍କ ଜିନିଷ ମେଳେଇ ଦେଲୁ। ମେଳେଇ ଦେଇ ପୁଣି ଆଗକୁ ବଢ଼ି ଚାଲିବୁ ଧୀରେ ଧୀରେ। ଦେଖନ୍ତୁ ଆଗକୁ ବଢ଼ି ଚାଲିଛୁ। ପୁଣି ଆଉ ଗୋଟେ ଦୋକାନ ପାଖକୁ ଗଲୁ। ଯାଇକି ତାଙ୍କର ମାଲ ଦେଇ ତାଙ୍କ ଜିନିଷ ପତ୍ର ମେଳଉଛୁ। ମେଳେଇ ଦେଇ ତାଙ୍କ ଜିନିଷ ସବୁ ମେଳା ଚାଲିଛି। ଦେଖନ୍ତୁ ସବୁ ଜିନିଷ ପତ୍ର ମେଳେଇ ଦେଲୁ। ମେଳେଇ ଦେଇ ପୁଣି ଆଗକୁ ବଢ଼ି ଚାଲିଲୁ। ବଢ଼ି ଚାଲିକି ଆଉ ଗୋଟେ ଦୋକାନ ପାଖରେ ଆସିକି ପହଞ୍ଚିଗଲୁ। ତାଙ୍କ ଜିନିଷ ଦେଇଦେଲୁ। ଦେଇ ତାଙ୍କ ଜିନିଷ ମେଳେଇଲୁ ସବୁ। ମେଳେଇ ଦେଇ ପୁଣି ଆଗକୁ ବଢ଼ି ଚାଲିବୁ। ଦେଖନ୍ତୁ ଆଗକୁ ବଢ଼ି ଚାଲିଛୁ ଆଗକୁ। ଦେଖନ୍ତୁ ଆଉ ଗୋଟେ ବଡ଼ ଦୋକାନରେ ଦୁସିଙ୍ଗାର ସବୁଠୁ ବଡ଼ ଦୋକାନରେ ମାଲ ଦିଆହେଲା। ପୁଣି ଦୋକାନରେ ମାଲ ମେଳେଇ ଦେଇ ପୁଣି ଆଗକୁ ବଢ଼ି ଚାଲିଲୁ। ଦେଖନ୍ତୁ ତାଙ୍କ ଜିନିଷ ସବୁ ମେଳେଇ ଦେଲୁ। ମେଳେଇ ଦେଇ ପୁଣି ଆଗକୁ ବଢ଼ି ଚାଲିଲୁ। ଦେଖନ୍ତୁ ଆଉ ଗୋଟେ ଦୋକାନରେ ଜିନିଷ ଦେଇ ମାଲ ମେଳେଇ ଚାଲିଛୁ। ତାଙ୍କ ଜିନିଷ ମେଳେଇ ଦେଇ ପୁଣି ବର୍ତ୍ତମାନ ଆଗକୁ ବଢ଼ିବୁ। ଦୁସିଙ୍ଗାର ଲାଷ୍ଟ ଦୋକାନ ପୋର୍ଟ ଏୟାରପୋର୍ଟକୁ ଯିବୁ ବର୍ତ୍ତମାନ। ଦେଖନ୍ତୁ ଆଉ ଧୀରେ ଧୀରେ ବଢ଼ି ଚାଲିଛୁ। ଦେଖନ୍ତୁ ଏଇଥିରେ ଆମର ଆଦାନୀ ପୋର୍ଟର ଓଭରବ୍ରିଜ୍। ଏଇଟା ହେଉଛି ଆମର ଆଦାନୀର ଓଭରବ୍ରିଜ୍। ଓଭରବ୍ରିଜ୍ ଏୟାରପୋର୍ଟରେ ଦୁଇଟା ଦୋକାନ ଅଛି। ଦେଖନ୍ତୁ ଏଇଟା ପୁରା ଓଭରବ୍ରିଜ୍ ଏଇଟା ରେଲୱେ କ୍ରସିଂ ପାର ହେଇକି ଏୟାରପୋର୍ଟକୁ ଯିବୁ। ଦେଖନ୍ତୁ ଏୟାରପୋର୍ଟକୁ ଆମେ ଚାଲିଲୁ ବର୍ତ୍ତମାନ। ରେଲୱେ କ୍ରସିଂ ଏଇଟା ଆମର ଆଦାନୀ ଭିତରକୁ ରେଳ ଲାଇନ୍ ଯାଇଛି। ଏଇଟା ଆମେ ପହଞ୍ଚିଗଲୁ ବର୍ତ୍ତମାନ। ସେ ଦୋକାନରେ ମାଲ ଦେଇଥିଲୁ। ଦେଇ ତାଙ୍କର ମାଲ ବର୍ତ୍ତମାନ ମେଳେଇ ଦେଲୁ। ଦେଖନ୍ତୁ ମାଲ ତାଙ୍କର ମେଳା ଚାଲିଛି। ମେଳେଇ ଦେଲୁ। ମେଳେଇ ଦେଇ ପୁଣି ଲାଷ୍ଟ ଦୋକାନକୁ ମାଲ ଦେବା ପାଇଁ ଯାଉଛୁ। ଦେଖନ୍ତୁ ଲାଷ୍ଟ ଦୋକାନ ପାଖରେ ପହଞ୍ଚିଗଲୁ। ପହଞ୍ଚି ଦେଇ ତାଙ୍କ ଜିନିଷ ପତ୍ର ଦେଇଦେଲୁ। ଦେଇ ପୁଣି ଆଗକୁ ବଢ଼ି ଚାଲିବୁ। ଏବେ ଆମର ଦୁସିଙ୍ଗାରେ ଲାଷ୍ଟ ଦୋକାନ ବର୍ତ୍ତମାନ ଏଇ ମାଲ ଦିଆଯାଲା। ଦେଖନ୍ତୁ ଲାଷ୍ଟ ଦୋକାନରେ ତାଙ୍କ ଦୋକାନରେ ମାଲ ଦେଇଦେଲୁ। ଦେଇ ତାଙ୍କ ଜିନିଷ ପତ୍ର ମେଳେଇ ଦେଲୁ। ମେଳେଇ ଦେଇକି ପୁଣି ଘରକୁ ଫେରିଲୁ। ରହିଲି। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ମିନି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ଛୋଟା ସା ପ୍ୟାରା ସା କମେଣ୍ଟ କରିଦେବେ। ରହିଲି। ଜୟ ଜଗନ୍ନାଥ।